ଘରେ ଏବେ ବୁଲାବୁଲି ଶେଷ ବୁଲାବୁଲି ମାନେ ଅଧା ଜାଗା ବୁଲିଛୁ ଆଉ ଅଧା ବୁଲି ପାରିଲିନି, ମୋ ଗୋଡ଼ ବିନ୍ଧା ହେଉଛି ଯେଉଁ ନା ପଳେଇବା ଏ ଯିବା ହାରି କୋଉପଟ ନା ନାଇଁ ମୁଁ ଟିକେ ପେସେନ୍ସ ଆଉ କେବେ ଆସିବି ସେଟା ଦେଖି ନାଇଁ ନାଇଁ ମୁଁ ଦେଖିପାରିବିନି ଆଉ ମୁଁ ଯାଇପାରିବିନି, ମୋ ଗୋଡ଼ ହାତ କ'ଣ ହେଇଯାଉଛି ଆସିଲା ବେଳକୁ ମାଆ ଏଇ ଧୀରେ ନା ସେଇଠି ଅଛି ବା ତଳେ ଆସିବା ତ କହୁଛି ଦେଖିକି ଯା ଉପରକୁ ନେଇ ଚାଲିବ ଆସିନି ତାଙ୍କୁ ଆଣିବା ଲେମ୍ବୁ ସର୍ବତ ପାଣି ମୋ ମାଙ୍କଡ଼ ଅଛି ବା କଦଳୀ ଟିକେ ନେଇଯିବାନି ଦବା ଆସ ଧର ମାଙ୍କଡ଼ଙ୍କ ପାଇଁ ଦଉଛ ନା କେତେ ପଇସା ହଁ ହଉ କିଛି ଗାଡ଼ି
No, da hecho no hay ya hecho ni. ¿De qué has de dar sin sin el dinero? Dio. Dio, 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 dio. Bueno, yo me acuerdo que hay que hacer un cabello. Chalo. ¿Qué es lo que se llama? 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 ¿Qué es lo que se llama?
ଏଇଠି ଯିବା ତଳକୁ ଉପରକୁ ଯିବ ନାଇଁ ନାଇଁ ଉପରକୁ କ'ଣ ଯିବି ମୁଁ ତଳକୁ ଘରକୁ ଯିବି ନା ମନ୍ଦିର ଆଉ ଦେଖିପାରିବିନି ମୁଁ ଆମିଷ ଖାଇଛି ମନ୍ଦିର ଖାଇଛି ନାଇଁ କେଉଁ ରାସ୍ତା ନାହିଁ ତଳୁ ଆଡଭେଞ୍ଚର ଭଳିଆ ଲାଗୁଛି ନାଇଁ ବାବୁ ଯା ନାହିଁ ନାଇଁ ଯାଇ ହେବନି ନାହିଁ ଯାଇପାରିବି ଧରିକି ମୋବାଇଲ ଦିଅ ମୋତେ ଟିକେ ଦିଅନି ମୋତେ ଗୋଟେ ହେଇଛି ତ ଘରେ ନେଇକି ଯାଉଛି ମେଡ଼ି ଛାଡ଼ିଦିଅ ତାଙ୍କୁ ଦେଇଦେ ସେଇଠି ଦେଇଦେ ସେ ଖାଇ ସରିଲା ବୁଲାବୁଲି ଏଇଟା ରଖିଦିଅନି ଦୁଇଟା ଆଉ କେଉଁଠି ତମର କିଛି କାମ ନାହିଁ ନା ହଁ କାମ ଅଛି କ'ଣ କାମ ଅଛି କ'ଣ ଆସ ହାନି ଫାଇନାଲି ଫାଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ହେଲମେଟ୍ ପିନ୍ଧିକି ମୋତେ ହେଲମେଟ୍ ପିନ୍ଧିବା ପାଇଁ ଜମା ଭଲ ଲାଗେନି ତାପରେ ଭୁବନେଶ୍ୱର ଆସିବା ପାଇଁ ଟିକେ ଡବଲ ହେଲମେଟ୍ ନିହାତି ୟୁଜ୍ କରନ୍ତି ଡାଇରେକ୍ଟ ଆପଣ ମୁଗ ମଣ୍ଡାରେ ଦେଖା ହେଉଛି।